କୋଉଠୁ ଶାଗ ନାହିଁ, ଆସିକି ଯୋଉଠୁ ଗୋରୁ ମୁତ ସେଇଠି ଶାଗ ଗଣ୍ଡା ହେଇଛି, ସେ ଆଉ ଦେଖିଛ ସେ ଆଉ ଖାଇବେ ବୋଲିକିରି ଇଏ ପୁରା କଂସା ବାସନ ଧରି ପଳେଇ ଆସିଛି ତୋଳିକି ନବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପୁପି, ଆଉ ଦୁଇଟା ଛୁଆ କୁଆଡ଼େ ଗଲେ? ଆସୁଛନ୍ତି ନାଇଁ ଏଇ ବାପ। ଚାଲୁ ଚାଲୁ। ତ ବର୍ତ୍ତମାନ ଆମର ଏଠି ଛଣ ଶୁଖା ଚାଲିଛି, କାହିଁକି ନା ଏ ଛଣ ସବୁ ଓଦା ହେଇଯାଇଥିଲା ବର୍ଷାରେ, ଆଉ ଏବେ ଟିକେ ଖରା ହେଉଛି, ସେ ଛଣ ସବୁ ଶୁଖାଯାଉଛି। ହେଇ ଶୁଖା ହେଇକି ପୁଣି ଗଦାରେ ଚଢ଼ୁଛି, ସେ ଛଣ ଗଦା ଦିଆଯାଉଛି। ହଁ, ଢମଣା ରୁହନ୍ତି ଆପଣମାନେ। ଦେଖନ୍ତୁ ଏଠି ମାନୁ କାମ କରି କରି ଥକି ଯାଇଛି, କିନ୍ତୁ ଆଉ ସେ କାମ କରିପାରୁନି। ବୋଉ ତାଙ୍କର ହନୁମାନ ଭଳିଆ ପୁରା ମେଞ୍ଚେ ମେଞ୍ଚେ ଜିନିଷ ଆଣି ପୁରା ବୁଲେଇକିରି ଖାଲି ଫୋପାଡ଼ି ଦେଉଛନ୍ତି, ହେଇ ପୁରା ଗଦା କରିଦେଉଛନ୍ତି ଛଣ ଯାକ। କେତେ ଏବେ କହିଲା ଠାରୁ କାମରେ ହେଇ ମାନୁ ଲାଗିଲାଣି ଭଲ। ଖାଇବାକୁ ଦେବୁ, ପୁଣି ଆମେ ତାଙ୍କ ଉପରେ ପାଟି କରିବୁ ନା? କଣ ଟଲିରେ ଆସିଲାଣି ଦେଖିବା, ଚାଲନ୍ତୁ। ଭାଇ ବୁଢା ହେଇଗଲାଣି ଆଉ ଟେକିଂ ନେଇ ପାରୁନାହାନ୍ତି। ବୋଲେ ଆଗରୁ ଭାଇ ପୁରା ଗୋଟେ ଗୋଟେ ବସ୍ତା ଟେକି ନେଇଯାଉଥିଲେ, ଦେହ ପାରୁ ନା। କଳାସ କଳାସ ଡରିବନି, ଦେଖ ଖାଲି ପରୀକ୍ଷା କରିଦେ, କଳାସ ଡରିବନି। ଦେଖ କଳାସକୁ ଷ୍ଟାଇଲରେ ତାଙ୍କ ସହ ମାରିବାକୁ ପ୍ରସାଦ। କୁଆଡ଼େ ଯିବ, କୁଆଡ଼େ କ'ଣ ସବୁ ଏମିତି ସବୁ ଧରିକି ବାହାରିଲଣି? ଶୁଭିଲାନି, କୁଆଡ଼େ ଯାଉଛ? ଶାଗ ତୋଳିବାକୁ ଯାଉଛ? କି ଶାଗ? କୋଉଠୁ ଶାଗ ନାହିଁ, ଆସିକି ଯୋଉଠୁ ଗୋରୁ ମୁତ ସେଇଠି ଶାଗ ଗଣ୍ଡା ହେଇଛି, ସେ ଆଉ ଦେଖିଛ ସେ ଆଉ ଖାଇବେ ବୋଲିକିରି ଇଏ ପୁରା କଂସା ବାସନ ଧରି ପଳେଇ ଆସିଛି ତୋଳିକି ନବ। ଏମିତି କାଇଁ ହଉଛ ତମ ଶାଗ ଖାଇବା ପାଇଁ? ବର୍ତ୍ତମାନ ମାନୁ ଏଠି ଦିଓଟି ଆଳୁ ଗଛ ଦେଖିଦେଇଛନ୍ତି, ସେ ତାଙ୍କୁ କେମିତି କ'ଣ ସେ ଆଳୁ ଗଛଟିକୁ ସିଫ୍ଟ କରିବେ ସେ ବ୍ୟବସ୍ଥା କଲେଣି। ତମେ ଶାଗ ତୋଳିବନି ଯାହା ଜଣାପଡ଼ୁ, ଯେତିକ କାନକୋଳି କଣ୍ଟା ସବୁ ବୋଧେଇ ଏଟା ବର୍କୁଳି ବର୍କୁଳି ନା ଇଏ କଣ ଖୋଜୁଛନ୍ତି? ରଖିଛ କି କଣ ଲୁଚି ନେଇଛି ରାତିରେ ଆଣିକି? ତୁ ବି ସେଠି ଖୋଳି ପକା ବର୍ତ୍ତମାନ। ବହୁ ଶାଗ ନେଇ ଆସିଛନ୍ତି, ତୁମର ଟିକେ ଆଖି ବଡ଼ ହେଇଗଲାଣି ସେଥିପାଇଁ ପାଉନା। ଯେମିତି ଲଗେଇଛି ଆଳୁ ଗଛ, ଚୋପା ପକେଇ ଦେଇ ଦୁଇଟା ଗଛ ଉଠି ଯାଇଛି, ସେ ସେଥିରେ ଚିନ୍ତା କଲାଣି ମୁଁ ଆଳୁ ଅମଳ କରିବି।
କାଇଁ କାମୁଡ଼ା କାମୁଡ଼ି ହଉଛ ଏବେ ଶାବଳ। ବର୍ତ୍ତମାନ ଆମର ଶାଗ ତୋଳି ମାନୁ ଏବେ ଘରକୁ ବାହାରିଲାଣି। ଶାଗ ସେ ଯେତିକି ନେଇଛି ହଁ ବା ବସ୍ତା ଆଣିବା କଥା, ବସ୍ତାରେ ପୁରେଇଥାନ୍ତ ସିନା। ପୁଣି ବହୁତ ଶାଗ ନେଇକି ଆସିଲାଣି। ମାନେ ଭି ପିତା ଭିରୁ ଉଠୁ ଉଠୁ ମୋ ବୋଉ ତାକୁ ଛିଣ୍ଡେଇ ଆଣିଛି, ଓପାଡ଼ି ଆଣିଛି, ଛିଣ୍ଡେଇ ନେବି, ଓପାଡ଼ି ଦେଇଛି ପୁରା। ଛାଡ଼ିବ ନା ସେ ସେ ବୋଉ ମାନୁ ଏଠି କ'ଣ କରୁଛନ୍ତି ଦେଖିବା କ'ଣ ଚାଲିଛି। ବା ଭଜା ଏଠି ପୁରା ରେଡ଼ି, ନିମ୍ବ ଯେଉଁ ପିତା ଶାଗ ଆଉ ଆଳୁ ଭଜା ବାଇଗଣ, ଏଇଟା ମାନେ ପଖାଳ ପାଇଁ ତିଆରି ହେଇଗଲା। ତାପରେ ବୋ ଏମିତି କାଇଁ ଚୁପଚାପ ବସିଲ, କ'ଣ ହେଇଛି, କ'ଣ ଅସୁବିଧା? ଦେଖନ୍ତୁ ଆପଣ ମାନେ ମୋ ଝିଅକୁ ଗୋଟେ ପିଲା କେତେ ଅସନା ହେଇକି ବୁଲୁଛି, କହିଲେ କଥା ମାନୁନି, କୋଉଠି ପଶିଥିଲା ତା ମୁଣ୍ଡରେ ଏଠି କଣ ଗୋଟେ ଲାଗିଛି, ମୁଣ୍ଡରେ ସୁନା ଲାଗିଛି। ପୁପିଏ କଣ ଅମୂଲ୍ୟ ପଦାର୍ଥ ମୁଁ କହିବି କହିଦେବି ନା, ମୋ ଝିଅ ତ ମୁଁ କଣ କରିବି, ଦୁଷ୍ଟ ହଉ କି ଯାହା ହଉ ଯାହା ବେଲେ ମୋ ଗେହ୍ଲା ଝିଅ ସିଏ ନା। ତମକୁ ଏବେ ବାହାରିଲି ସାଲେପୁର, ଆଉ ଝିଅର ପେଟ ଟିକେ କାଇଁ କାମୁଡ଼ୁଛି କହୁଛି, ପେଟ କାମୁଛି, ବୋଉ ବି କହୁଛି କ'ଣ ଦାନ୍ତ କଡ଼ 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 କରୁଛି ରାତିରେ, ଝାଡ଼ା ନେଇକି ଯାଉଛି ପରୀକ୍ଷା କରିବା ପାଇଁ, କାଳେ ଖୁରୁମି ହେଇଛନ୍ତି କହିଛନ୍ତି, ଆଉ ଖାଉନି, ଖାଇଲା ଠାରୁ ମାନେ ତାର ହଜମ ଟିକେ ହଉନି, ମାନେ ଖାଇଦେଲା ପରେ ଆଉ ସେକେଣ୍ଡ ଟାଇମ୍ ଖାଇଲା ବେଳକୁ ସେ ମନା କରୁଛି ଖାଇବିନି ବୋଲି, ସେଥିପାଇଁ ତ ନେଇକିରି ଯାଉଛି ପରୀକ୍ଷାରେ କରିକିରି ଆସେ, କ'ଣ ଅଛି ପେଟ ଭିତରେ ସେ ଜଣାପଡ଼ିବ ଆଣିଛି କ'ଣ। କାମ କରୁଛ ଗଣୁ ନବି କି କାମ କରୁଛ, ଯୋଉ ତ ବଳ ଫୋପାଡ଼ ଦେଇକି ଆଣି ଗଛା ଯାଇ ପାଣି ପିଇକିରି ପାନ ଖାଇଗଲେ ସେ ଥୁ ଥୁ କରୁଛନ୍ତି, ଯୋଉ ବଳ ନ କହିବା ଭଲ, ଗୋଛାଇ ଖୋରେ ସେ ପାଣି ପିଇଗଲା ସେ ପିଇଲେଣି ଦଶଟା ଜଣ କହିଲେ ବଳ ମୁଖ୍ୟମନ୍ତ୍ରୀଟା ବସୁଛନ୍ତି କଣ ଦେଖିପାରୁନ, ଯାଅ ଡରିବନି ହେଲା ମୁଁ ଡାକ ମାରୁଛି ଶୀଘ୍ର ପକେଇକି ଆସିବ। ପୁପି ତାଙ୍କର ଏଠି ଗଣେଶ ପୂଜା କଲେଣି। ମା ତମେ ଅଗାଧୁଆ ପୂଜା କରୁଛ ନା ଗାଧେଇ ପୂଜା କରୁଛ? ଆଉ ଭୋଗ କଣ କରିବ, ଚିନି କାଇଁ? ପୁରା ଚିନି ପୁରା ବସ୍ତାଟେ ନେଇ ଆସିଛି ମୋ ଝିଅ, ଠାକୁର ପୂଜା କରୁଛି।
କଣ ବସିଛି ଏଥିରେ? ଡାଲମା ଡାଲମା ବସିଛି, ହେଇନି ନା? ବାପରେ ଭୋକ ଲାଗିଲାଣି ବୋଉକୁ, ତୁମେ ଏତେ ଡେରି କରୁଛ କ'ଣ ରୋଷେଇ କରିପାରିବନି ଯଦି ଛାଡ଼ ଦାୟିତ୍ୱ ଆମକୁ ଦିଅ, ଦେଖ ଆମେ କେମିତି ରୋଷେଇ କରୁଛୁ। ରୋଷେଇ କରିବାକୁ କହିଯାଇଥିଲୁ, ମସଲା ତରକାରୀ କଲ ଯେ ଅଦା ପିଆଜ ରସୁଣ ଜିରା ସୋରିଷ ବାଟି ପୁଣି ଆମ୍ବୁଲ ମୁଠାଇ ପକେଇକି କଥା ବୋଇ କହୁଛୁ। ଦେଖ ମତେ କେମିତି ଆସିବନି ରୋଷେଇ, ବୋଉକୁ ଭୋକ କଲାଣି, ବୋଉଟି ତାର ଚୁପଚାପ ବସିଛି ଆଜି ମୋ ବୋଉ ଆଜି ପଖାଳ ଖାଇନି, ସବୁଦିନ ସକାଳୁ ପଖାଳ ଖାଇଦିଏ, ଆଜି ପଖାଳ ଖାଇନି, ତା ଭୋକ ବସିଛି ଚୁପଚାପ ହେଇ ଖାଇବ ବୋଲି। କାମ ସରିଲା, ଠାକୁର ପୂଜା କାମ ଖାଇବା ଆଉ। କେତେ ବର୍ଷ ବି କହିପାରିବୁ ନା, ମୋ ବୋଉ ତାର 60 ବର୍ଷ କହିପାରିବନି, କାହିଁକି ତାର ଜାତକ ନାହିଁ, ତଥାପି ତତେ 62 ବର୍ଷ ହବ। ମୋ ବୋଉର ବି ଗୋଟେ ଷ୍ଟାଇଲ ଇଏ ଚୁଟି ହେଲେ ଗୋଟେ ପ୍ରକାର ଦେଖାହଉଛି, ସେ କଲର କଲର ଅସନା ଦେଖା ବୋଉ କହିବା ତାର ଚୁଟି କଲର କଲର ଅସନା ଦେଖାଯିବ, ବୋଉଙ୍କୁ ଚିହ୍ନି ପାରିବ ୟୁନିକ, ଆମ ବୋଉ ୟୁନିକ ମାନେ ନୂଆ, ସବୁଠୁ ଅଲଗା। ଆମ ଯଦି କଳା ଥିବ, ବୋଉଙ୍କୁ ଯଦି ଧଳା ଥିବ, ଆଖି ପୁଣି ଉପରକୁ ଚାହିଁଲେ ହାତ ତାପରେ ହାଇଟ କମ ହେଲେ ଧଳାଟା ସବୁବେଳେ ଦେଖେ ଚମକି, ସମସ୍ତେ କଳା କରି ବସୁଛନ୍ତି। ଛୋଟବେଳେ ମୁଁ ସାଲେପୁର ଯାଇଥିଲୁ ବୋଉ ମୁଁ ନନା, ମୁଁ ସାଲେପୁର ବଜାର ହଜିଗଲି, କାନ୍ଦିଲି, ଛୋଟଟେ ହେଇଥିଲି ମାନେ 3-4 ବର୍ଷ ଖଣ୍ଡରେ ହେଇଥିଲି, କୁଆପାଳ ଛକରେ କାନ୍ଦିଲି ବା, ମୋ ବୋଉ ରାସ୍ତା ଉପରୁ ପଳେଇ ଆସିଲା, ଏପଟକୁ ନନା ପଳେଇ ଆସିଲା, ମୁଁ ଆଉ ଆସିପାରିଲିନି, ଛୋଟଟେ ହେଇଥିଲି, ବସ୍ ଆସିଲା ଗଲା। ଦେଖନ୍ତୁ ଗୋଟେ ପିଲା କୋଉଠି ବସି ପଡିଲା ସାଙ୍ଗେ ସାଙ୍ଗେ, ସବୁ ତଳେ ଖାଲି ଆମ୍ବୁଲ ଗୁଡା ସବୁ ଖାଇବା ଖାଇବା ଦେଖାଯାଉଛି, ଅସନା ଯୋଉ କଳା ଆମ୍ବୁଲ ଖାଲି ପୁରେଇ ଦେଇଛନ୍ତି, କୋଉଟା କହିଲ ଆମର କୁଆରି ଆମ୍ବୁଲ ପିଢାରେ ଗୋଡଟାକୁ କାଇଁ ଦେଇକି ଭିଡ଼ିଛୁ ମୁଠା। ଆପଣ କୁଆଡେ ଆସିଲେ? ଆପଣଙ୍କର କୋଉ ଚିହ୍ନ? କପ ନା କେଟିଲି? କହୁଛି କପ ଚିହ୍ନ ମୋର ନାଇଁ, ଆମର ସିଏ ପା ମୁଁ ପୁଅ, ସିଏ ମୋ ମା, ଆପଣଙ୍କୁ ଆମେ ଦବୁ ଭୋଟ, ଦବୁ 5 ଟଙ୍କା, ଦବ 500 ଟଙ୍କା, ଦବ ହଁ। ଏଠି ଆମର ଖିଆପିଆ ହେବା ପାଇଁ ବହୁତ ସବୁ ଯୋଗାଡ଼ କରିସାରିଲାଣି, ଏବେ ଖିଆପିଆ ଆରମ୍ଭ। ପୁପି ଆସ ଖାଇଦିଅ, ଆସ ଆଉ ଲାଗିବ ଯତ୍ନରେ ରଖିଛି। ଦେଖନ୍ତୁ ଏ ବିଞ୍ଚଣା ଆରମ୍ଭ କରିଦେଲା, 1200 ୱାଟ ରେ ସେ ମଟରଟା, ମଟରଟା 1200 ୱାଟ ଠିକ ହେବ। ବଢିଆ ଜିନିଷ ହେଇଛି, ବାଇଗଣ ପୋଡ଼ା ହେଇଛି, ଏ ଯୋଉ ବିଲେତି ବାଇଗଣ ପୋଡ଼ା ହେଇଛି, ପୋଡ଼ା ନୁହେଁ କଞ୍ଚା, ଦେଖିଲେ ଜାଣିପାରୁ ପେଟଟା ଟିକେ ଥଣ୍ଡା ହେଇଯାଇଛି, ପୋଡ଼ା କି କଞ୍ଚା ଜାଣିଲୁ। ଆପଣ ମାନେ ଦେଖନ୍ତୁ ଏଠି ମାନୁ ଖରାବେଳେ ଭାତ ନ ଖାଇ କଣ ମୁହଁରେ ଲାଗିଛି, ପୋଛରେ ଭାତ ଖାଇଥିଲେ ହେଇନଥାନ୍ତା,
ଇଚ୍ଛା ନାହିଁ। ତମ କାଳନ୍ତି କୋଉଠି ବସିଥିଲେ କି? କୋଉଠି ଯାଇଥିଲା? ଉପି ଗୋଟେ ଗୀତ ତ ବୋଲି ପାରିଲୁନୁ ହେଲା, ନାଜ ମାରିବ ଲୋକ ଦେଖିବ, ଗୋଟେ ଗୀତ ନ ବୋଲିଲେ ଗୋଟେ ନାଜ ମାରିବ। ମାର୍କେଟ ରେଖା କୋଉ ଗୀତଟା ଚାଲିଛି? ସେଇଥିରୁ ଦୀପଦ ହଉ ଦୀପଦ କହିଲ ଦୀପଦ କହୁନୁ କହ କଣ କରିଥିଲ? ପହର ଦିନ ବୋଉ ପୁପି କଣ କରିଥିଲା କୁହ? ପୁପି ପୁପି କରିଦେଇଥିଲା ଆଉ କଣ କରିବି। ମୁଁ ତମକୁ ଖୋଜୁଛି ସେଇଟା, ତମେ ଏଠି କଣ କରୁଛ? ହଁ ଯିବା ଗୋଟେ ଜାଗାକୁ, ଯିବା ଗୋଟେ ଜାଗାକୁ, ଗୋଟେ ଜାଗାକୁ। ତମର ଯିବାର ଇଚ୍ଛା ନାହିଁ? ମୁଁ ଯାଉଛି। ପୁପି ଏଠି ଖାଇକି ଝଡ଼େଇ ହଉଛୁ ନା? ଦୋକାନ ପଳେଇ ଯାଇଛୁ ଲୋ ମା, ରିପୋର୍ଟ ନେଇକି। ପୁପି କଣ ମାମା ପାଖରେ ତୋର ମାମାର କଣ କଥା ଜଣଉଛି? କଣ କଥା ଅଛ ଆପଣଙ୍କୁ? ଏତେ ଖୋଜା ଚାଲିଛି, ଆପଣ କୁଆଡେ ଯାଇଥିଲେ? ମାମା ଶୋଇପଡ଼ିଛି, ବୋଉ ତାଙ୍କର ଏବେ ବାହାରିଲେଣି ଗାଈ ପିଇବା ପାଇଁ। ତ ଆଜି ପାଇଁ ଭିଡିଓଟି ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।